ମୁଁ ତ ଆକ୍ଚୁଆଲି ଭୁବନେଶ୍ୱରରେ ଥିଲି ତ ମୋତେ ମୋ ନଣନ୍ଦ ଫୋନ୍ କଲେ ନଣନ୍ଦ ଫୋନ୍ କଲେ ତ ମୁଁ ଆକ୍ଚୁଆଲି ମୋ ନଣନ୍ଦ ଡେଲି 12:30 ଉଠନ୍ତି 1 o'clock ଉଠନ୍ତି ତ ମୋତେ ଯେମିତି ଫୋନ୍ କଲେ ତ ମୁଁ ଭାବିଲି ବୋଧେ ଇଏ ମିଷ୍ଟେକ୍ରେ ତାଙ୍କ ଫୋନ୍ଟା ମୋ ପାଖକୁ ଆସିଯାଇଛି ତ ମୁଁ ଫୋନ୍ କଲିନି ରିଭର୍ସରେ ମୁଁ କଲ୍ କରିନି ତାପରେ ମୋତେ 9:30 ଆମ ମନ୍ଦିର ଯେଉଁ ପଣ୍ଡିତ ଅଛନ୍ତି ନନା ସେ ଫୋନ୍ କଲେ କି ବୋହୂମା ଶୁଣିଲେ କି ଆପଣଙ୍କ ଶାଶୁର ଡେଥ୍ ହେଇଯାଇଛି ମୁଁ କହିଲି କେମିତି କ'ଣ ହେଲା କହିଲି ତ ସେ କହିଲେ ମୁଁ ପୁରା ସକ୍ ହେଇଗଲି ତ କହିଲି ତାପରେ ମୁଁ ସାଙ୍ଗେ ସାଙ୍ଗେ ନଣନ୍ଦକୁ ଫୋନ୍ ଲଗାଇଲି ତ ନଣନ୍ଦ ମୋତେ କହିଲେ କି ହଁ ମାଆର ଡେଥ୍ ହେଇଯାଇଛି କହିଲେ ମାଆକୁ ପୁରା କ'ଣ ହେଲା ତାପରେ ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରକୁ ଗାଡ଼ି କରିକି ବାହାରିକି ଆସିଲି ପାଟିତୁଣ୍ଡ ତ ମା ପୁଅର ସବୁବେଳେ ଲାଗିଥାଏ ସବୁବେଳେ କାରଣ ହେଉଛି ପ୍ରପର୍ଟି ପ୍ଲସ୍ ଫ୍ୟାମିଲି ଏ ଦୁଇଟା ପାଇଁ ତାଙ୍କୁ ସବୁବେଳେ ପାଟିତୁଣ୍ଡ ମୋର ବାହାଘର ହେଇଥିଲା 2012 କିନ୍ତୁ ମୁଁ 2 ସେଠି ରହିଲି କିନ୍ତୁ ସବୁବେଳେ ଯିବା ଆସିବା ମୋର ଥାଏ ସବୁବେଳେ ଯିବା ଆସିବା କରେ ତାପରେ ଶ୍ୱଶୁର ଯେମିତି ମରିଗଲେ ଶ୍ୱଶୁରର ସବୁ କାମ ପୁଅ କାମ ସବୁ ମୁଁ କରିଛି ତାହେଲେ ଯେଉଁ ଶ୍ୱଶୁରର ତାହେଲେ ସେ ଯେଉଁ 9, 10, 11, 12 କ'ଣ ହୁଏ ତାର ଅସ୍ଥି ବିସର୍ଜନ ମୁଁ ଶାଶୁ ସହିତ କରିବ ଏଲାହାବାଦ ଯାଇଥିଲି ଏଲାହାବାଦ କରିକି ଏବେ ମାସେ ହେଲା ଶାଶୁ ସହିତ ମୁଁ ଅସ୍ଥି ବିସର୍ଜନ କରିକି ଆସିଛି ଏଲାହାବାଦରେ ତାପରେ ଶ୍ୱଶୁର ଡିପ୍ରେସନ୍ ନା ଫାର୍ଷ୍ଟ ଟାଇପ୍ ତ ମରିଯାଇଛନ୍ତି ଫାର୍ଷ୍ଟ ୱାଇଫ୍ ତ ମରିଯାଇଛନ୍ତି ସେ ସେକେଣ୍ଡ ୱାଇଫ୍ ତ ତାଙ୍କ ସାଙ୍ଗରେ ତାଙ୍କର ପଡ଼େନି କିନ୍ତୁ ମୁଁ ରହୁଥିଲି କିନ୍ତୁ ମା ପୁଅର ସବୁବେଳେ ସେ ମୁଁ ଏଇଠି ରହିନି ବୋଲି ତାଙ୍କର ସବୁବେଳେ ରାଗ ତାହେଲେ ମୋ ମା ପାଇଁ ତୁମେ ଏଠି ରହୁନ ନା ନା ମୋର ତାହେଲେ ଶାଶୁଟା ତାହେଲେ ଶାଶୁ ସେ ସମସ୍ତଙ୍କୁ ଟିକେ ରାଗନ୍ତି ସମସ୍ତଙ୍କୁ ସେ ରାଗୁଥିଲେ ତାଙ୍କ ପାଖରେ ପୁରା ଚଳିବାର ସମସ୍ତଙ୍କର କଷ୍ଟ ଥିଲା ଝିଅ କି ପୁଅ କି କେହି ବି ଚଳିପାରୁନଥିଲେ ତ ମୁଁ ତାହେଲେ ଅଣ୍ଡରଷ୍ଟାଣ୍ଡିଂରେ ହଜବେଣ୍ଡର ମୁଁ ଭୁବନେଶ୍ୱରରେ ରହୁଥିଲି ନା ନା ସେଇ କାରଣ କିଛି ନାହିଁ କାହିଁକି ଶାଶୁ ବି ମୋ ପାଖକୁ ଆସୁଥିଲେ ହଜବେଣ୍ଡ ବି ମୋ ପାଖକୁ ଏବେ ଜଷ୍ଟ ମୋ ଶାଶୁ ମୋ ପାଖକୁ ଆସିଥିଲେ ଏବେ ଏଲାହାବାଦ ଆମେ ଯାଇଥିଲୁ ଶାଶୁ ସହିତ ବି ମୋର ଭଲ ସମ୍ପର୍କ ସେମିତି କିଛି ନାହିଁ କାରଣଟା କ'ଣ ଦେଖନ୍ତୁ ମୁଁ ତ ଏବେ ହେଲା ମୁଁ ତାପରେ ଶାଶୁ ମୋତେ 14 ଡାକୁଛନ୍ତି ଆସ ଆସ ମୁଁ ମିଛ କହିକି କହିଥିଲି କି ନା ମୋତେ ପଜିଟିଭ ବାହାରିଛି କାହିଁକି ମା ପୁଅର ସବୁ ଏତେ ଡିଷ୍ଟର୍ବ ହେଇଛି ଝଗଡ଼ା ପାଇଁ ମୋତେ ଆସିବାକୁ ଇଚ୍ଛା ଲାଗୁନଥିଲା ତାପରେ ଶାଶୁ କାଲି ଜିଦି କଲେ କି ଆସ ଆସ ବୋଲିକି ମୋତେ ରାତି 11 ଫୋନ୍ କଲେ ତ ମୁଁ କହିଲି ମାମା ଆଜି ନାହିଁ ମୁଁ କାଲି ଆସିବି ବିଡ଼ାନସୀ ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା ଯାହାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବର୍ଷ ତାକୁ ଆଟାକ୍ କରିକି ତାଙ୍କର ଡଟର୍ ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି ଆଉ ଖବର ପାଇ ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହୋଇଛନ୍ତି ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି ସେ ବୃଦ୍ଧା ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମରାହେଇଛି ଆଉ ତା ଆଗରୁ କିଛି ପାଟିତୁଣ୍ଡ ମଧ୍ୟ ସେମାନଙ୍କ ମଝିରେ ହୋଇଛି ଆଉ ପ୍ରାଥମିକ ଇନକ୍ୱାରି ସେ ଆମକୁ ଜଣାପଡ଼ୁଛି କି ଆଗରୁ ବି ତାଙ୍କର ରେଗୁଲାର ଝଗଡ଼ା ହେଉଥିଲା ଚାଲୁଥିଲା ତାଙ୍କର ପରିବାର ଭିତରେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ରେଗୁଲାର ଝଗଡ଼ା ଝାଟି ତାଙ୍କର ଚାଲୁଥିଲା ମାଆଙ୍କର ପୁଅଙ୍କର ଏଠି ତାଙ୍କର ଝିଅ ମଧ୍ୟ ସାଙ୍ଗରେ ରହୁଛନ୍ତି 3 ଏଠି ଘର ଭିତରେ ରହୁଥିଲେ ଆଉ ମେନ୍ କାରଣ କ'ଣ ଅଛି ସେଇଟା ଆମେ ଏଷ୍ଟାବ୍ଲିଶ କରିବୁ ଅର୍ ଯେଉଁ ଅଛି ରେଗୁଲାର ଇଏ ଫାର୍ଷ୍ଟ ଇନ୍ସିଡେନ୍ସ ନାହିଁ ରେଗୁଲାର ଆଗରୁ ବି ତାଙ୍କର ଏମିତି ଝଗଡ଼ା ଝଗଡ଼ା ହେଇଛି ଆଉ ଆମେ ଇନ୍ଭେଷ୍ଟିଗେସନ୍ରେ ଜଣାପଡ଼ିବ କି ଆଜିର ଏସବୁ ଘଟଣାର କାରଣ ମେନ୍ କ'ଣ ଥିଲା।